ନମସ୍କାର। ବର୍ତ୍ତମାନ ମୁଁ ଅଛି ଫୁଲବାଣୀର ଚକଡ଼ା ଧରା ଗୋଟେ ଚକଡ଼ା ଧରା କକଡ଼ାଝର ଝରଣା ପାଖରେ ବୁଲିବାକୁ ଆସିଥିଲୁ। ବହୁତ ମଜା ଲାଗୁଛି ଏଇ ଜାଗାରେ। ଆପଣମାନେ ଦେଖୁଥିବେ ତାର ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ। ତା ଚାରି ପାଖରେ ପାହାଡ଼, ପାହାଡ଼ ମଝିରେ ଝରଣା। ବହୁତ ରୋମାଞ୍ଚକର ଦୃଶ୍ୟ ଇଏ। ଏ ଦୃଶ୍ୟ ତ ଆମେ କେଉଁଠି ପାଇବାନି। ପ୍ରାୟତଃ ଜାଗାରେ କିଛି କିଛି ଜାଗାରେ ଏମିତି ଥାଏ। ଯାହା ହଉ ଆସିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା ଜାଗାଟା। ମୁଁ ମୋ ବନ୍ଧୁଙ୍କୁ ଅନୁରୋଧ କରିବି ସେ ଚାରିପଟେ ଟିକେ କ୍ୟାମେରା ବୁଲେଇକି ପ୍ରାକୃତିକ ଦୃଶ୍ୟ ଦେଖେଇବେ। ଚାରିପଟେ ଟିକେ ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ। ରହିଛି ଆମର ପାହାଡ଼ ଘଞ୍ଚ ଜଙ୍ଗଲ। ସେ ଭିତରେ ବି ପାଣି ଗୁଡ଼ା ସିଆଡ଼େ ପ୍ରବାହିତ ହେଉଛି। ଆଉ ଏପଟେ ତ ପାଣି ଯାଇକି ସେ ଗାଁ ଗହଳି ନଦୀ ନାଳରେ ମିଶିଲା। ଇଏ ହେଲା ଆମର ବିଶାଳକାୟ ଅର୍ଜୁନ ଗଛ। ଆଣ୍ଡ ଏପଟେ ବି ଆପଣ ଦେଖୁଥିବେ ଏପଟେ ବି ପାହାଡ଼ ରହିଲା। ବର୍ଷା ହେଉଛି ପାହାଡ଼ ବହୁତ ଭଲ ଲାଗୁଛି ଏଇ ଜାଗାରେ। ଆଉ ଦେଖୁଥିବେ ତ ଝରଣା ଯୋଉ ଭଳିଆ ଏଠି ଏତେ ଶୀତ ଲାଗୁଛି ଆଉ ସମ୍ଭାଳି ହଉନି। ଯାହା ହଉ ଭଲ ଲାଗିଲା। ସେଟା ଟିକେ ଝରଣା ଆଡ଼େ ଟିକେ ଦେଖାନ୍ତୁ, ଦେଖନ୍ତୁ ସମସ୍ତେ। ପାହାଡ଼ ଡେଇଁଲେ ରାମପଥର ଘାଟି। ସେ ପାହାଡ଼ର ଆରପଟେ ରହିଛି ରାଣୀ ପଥର ଘାଟି। ଆପଣମାନେ ଘାଟି କେବେ ଦିନେ ଚାରି ଥର ଚାରିଛକର ଆସନ୍ତୁ, କେବେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ରହୁଛି, ନମସ୍କାର।